ଚାଷ କାମ ଯାହାର କିଆନନ୍ଦ ତାହାର ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର ଏହି ଉକ୍ତିଟିକୁ ଭଲ ଭାବେ ବୁଝିଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ସୋଲ ଗାଁର ସଫଳ ତରଭୁଜ ଚାଷୀ ଗୋଲକ ବେହେରା। ଗୋଲକ ପୂର୍ବରୁ ଅଳ୍ପ କିଛି ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଗତ 4 ବର୍ଷ ହେବ ଗାଁରେ ଥିବା ଏକର ଏକର ପଡ଼ିଆ ଜମିରେ ନିଜସ୍ୱ ଉଦ୍ୟମରେ ଉନ୍ନତ କିସମର ତରଭୁଜ ଚାଷ କରି ସଫଳ ତରଭୁଜ ଚାଷୀ ଭାବେ ଅଞ୍ଚଳରେ ସୃଷ୍ଟି କରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ। ତରଭୁଜ ଚାଷ ଆଜକୁ ପ୍ରାୟ 2-3 ବର୍ଷ 4 ବର୍ଷ ହେଲାଣି ଏଠି ଆମେ କଲୁଣି। ଏଠି ପ୍ରାୟ 400-500 ଲୋକ କିଛି କାମଧନ୍ଦା ନପାଇ ଘରେ ବସି ରହିଥିଲେ, ସେମାନଙ୍କୁ ଆମେ କିଛି କାମଧନ୍ଦା ଦେଇ ତରଭୁଜ ଚାଷରେ ଲଗେଇଛୁ। ଯଦି ବିରୁଳି ପଞ୍ଚାୟତରେ ଏକ ଶୀତଳ ଭଣ୍ଡାର ଖୋଲା ଯାଆନ୍ତା, ଆମେ ଏଇ ଫଳ ଯେଉଁ ଶାଗ ମାଛ ରେଟ୍ରେ ବିକୁଛୁ, ନିହାତି ତାର ଉଚିତ ଦରରେ ବିକି ଲୋକମାନଙ୍କୁ କାର୍ଯ୍ୟକ୍ଷମ କରିବା ସହିତ ଆଉ ଆଗକୁ ବି କିଛି ଜାଗା ଲଗେଇ ଆମେ ହୁଅନ୍ତୁ। ଆମ ଗୋଲକ ବାବୁ ଆଡ଼େ ଚାଷ କରିଛନ୍ତି ଯେଉଁ 4-5 ଏକର କି 10 ଏକର ଭଳିଆ ଜାଗା, ଆମେ ଏଠାରେ ଲୋକ 20-30 ଜଣ ଆମେ କିଛି ପ୍ରତିପୋଷଣ ହେଇକିରି ତରଭୁଜ ବୋହିକି ଆମେ ସବୁ ଏଇ ଜିନିଷ ଗୁଡ଼ାକ କରୁଛୁ, ପିଲା ଛୁଆ ନେଇକିନା ପ୍ରତିପୋଷଣ କରୁଛୁ। ତେବେ ଏହି ତରଭୁଜ ଚାଷ ତାଙ୍କୁ ସ୍ୱାବଲମ୍ବୀ କରିଥିବା ବେଳେ ଆଖପାଖ ଅଞ୍ଚଳର ଲୋକଙ୍କୁ ସେ ରୋଜଗାର ଦେଇ ବେଶ୍ ଖୁସି ଥିବା କହିଛନ୍ତି। କୃଷି ବିଭାଗ ତରଫରୁ ତାଙ୍କୁ କୌଣସି ସୁବିଧା ସୁଯୋଗ ମିଳିନଥିବା ସେ କହିଛନ୍ତି। ଏହା ସତ୍ତ୍ୱେ ଓଡ଼ିଶା ସହ ପଡ଼ୋଶୀ ରାଜ୍ୟ ଢେଙ୍କାନାଳ ବିହାର କଲିକତାରୁ ବେପାରୀ ଆସି ଟ୍ରିପ୍ ଟ୍ରିପ୍ ତରଭୁଜ ବାଡ଼ିରୁ ନେଇ ଯାଉଛନ୍ତି, କିନ୍ତୁ ଏହାର ଉଚିତ ମୂଲ୍ୟ ମିଳୁନାହିଁ। ସେପଟେ ଯଦି ବ୍ଲକ କିମ୍ବା ଜିଲ୍ଲାରେ ଶୀତଳ ଭଣ୍ଡାରର ବ୍ୟବସ୍ଥା ହୁଅନ୍ତା ତେବେ ଏହାର ଉଚିତ ମୂଲ୍ୟ ମିଳିପାରନ୍ତା ବୋଲି ସେ କହିଛନ୍ତି। 4-5 ମାସ ଏଇଟା ଆମେ କାମ କରୁଛୁ, ମାନେ ସେ ଏଇ ସୋଲୁଙ୍ଗା ଯେଉଁ ଗୋଲକ ଭାଇ ସିଏ ଆମକୁ କାମ ଦେଇଛି, ଆଗ ଆମେ ଘରେ ବସିଥିଲୁ, ତାପରେ କାମ ଦେଇଛି, ଆମେ ଏଠି କାମ କରୁଛୁ। ଆଉ 4-5 ବର୍ଷ ତରଭୁଜ ଚାଷ କଲୁଣି, ବହୁତ ଦୁଃଖ କଷ୍ଟ କରୁଛୁ। ରୋଜଗାର ସାର ଯାହା ହବା ତା ମାର୍କେଟରେ ଦର ବି ଠିକରେ ବୁଲି ବିକ୍ରି ହେଉନି, କମ୍ ରେଟ୍ ସାର ବିକୁଛୁ। ଆଉ ଟାଟା ପାର୍କ ଜାଗା ପଠେଇଲେ ତାପରେ ରେଟ୍ରେ ଆମର କିଛି ନଥିବା ସୁବିଧା ଯୋଗୁଁ ବାଧିନା ଶାଗ ମାଛ ପୋକ ଦରରେ ତାକୁ ଜିନିଷକୁ ବିକୁଛୁ। ଆଉ ଶୀତଳ ଭଣ୍ଡା ସାର ଆମକୁ ଟିକେ ସାହାଯ୍ୟ ମିଳିଲେ ବି ରୋଲି ପଞ୍ଚାୟତକୁ ଆମେ ଖୁସି ହେତୁ। ଗୋଟେ ପଟେ ରାଜ୍ୟ ସରକାର ଚାଷ ଓ ଚାଷୀର ଆୟ ଦୁଇ ଗୁଣା କରିବା ପାଇଁ ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର କରିବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ କେବେ ଏହାର ସଫଳ ରୂପାୟନ ହେଉଛି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ବଡ଼ଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।